କୁଆଡ଼େ ଗଲେ ପାଣ୍ଡିଆନ? ବିଜେଡ଼ିର ବିପର୍ଯ୍ୟୟ ପରେ ଏବେ ଏହି ପାୱାରଫୁଲ ନେତାଙ୍କ ପତ୍ତା ମିଳୁନି। କ୍ୟାମେରା ଧରି ହେଲିକପ୍ଟରରେ ଟୁର୍ ପରେ ଟୁର୍ କରୁଥିଲେ, ନ୍ୟାସନାଲ ଠାରୁ ନେଇ ଲୋକାଲ ସବୁ ଗଣମାଧ୍ୟମରେ ଛାଇ ରହିଥିଲେ। ହେଲେ ଦଳ ହାରିବା ପରେ ପାଣ୍ଡିଆନଙ୍କର ଆଉ ଦେଖା ମିଳୁନି। ନିର୍ବାଚନ ପ୍ରଚାର ସମୟରେ ପାଣ୍ଡିଆନଙ୍କର ଏକ ଡାଇଲଗ ଜୋରଦାର ଭାଇରାଲ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ ପାଣ୍ଡିଆନ ଚ୍ୟାଲେଞ୍ଜ କରି କହିଥିଲେ ଯେ ଯଦି June 9 ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେବେ ତାହେଲେ ସେ ରାଜନୀତିରୁ ସନ୍ୟାସ ନେଇଯିବେ। ଆପଣ ତ ମୋତେ କ'ଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସବିଶ ସବୁବେଳେ ଆପଣ ମୋତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦେଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ June 9 ଏଇ ଟାଇମ୍ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ଟେକିଂ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି ମୁଁ ରାଜନୀତିରୁ ସନ୍ୟାସ ନେଇଯିବି। ଆପଣଙ୍କର ଯଦି ଦମ ଅଛି, ଆପଣ ତ କେନ୍ଦ୍ରମନ୍ତ୍ରୀ, ମୁଁ ତ ଜଣେ ଗାମଚା କି ଗୁମାସ୍ତା, ଯୋ ବି ଆପଣ କହିବେ ସବୁବେଳେ ଆପଣଙ୍କର ଇଏ ଚେଞ୍ଜ ହେଇଯାଏ। ମୁଁ ତ ଗାମଚା ହେଇକି ବିନମ୍ରତା ସକା ଏଇଟା କହିପାରୁଛି। ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣ କହୁନାହାନ୍ତି ବିଜେପି ସରକାର 3/4 ମେଜରିଟିରେ ଆସୁଛି, ଯଦି ଆସିବ ନାହିଁ ତାହେଲେ ମୁଁ ରାଜନୀତିରୁ ସନ୍ୟାସ ନେବି ବୋଲି କୁହନ୍ତୁ। ସେତେବେଳେ ଅନେକ ଏହାକୁ ତାଙ୍କର ରାଜନୈତିକ ଅପରିପକ୍ୱତା ବୋଲି କହିଥିଲେ। ହେଲେ ନିର୍ବାଚନ ଫଳାଫଳ ପାଣ୍ଡିଆନଙ୍କ ଅହଙ୍କାରକୁ ଏଭଳି ଭାଙ୍ଗିବ ବୋଲି କେହି ଆଶା କରିନଥିଲେ। ଲୋକସଭାରେ ବିଜେଡ଼ି ଶୂନ ହୋଇଗଲା ଓ ବିଧାନସଭାରେ ନବୀନ ବାବୁ ସଂଖ୍ୟାଗରିଷ୍ଠତା ହରାଇଲେ। ଆଉ ଫଳାଫଳ ବାହାରିବା ପରଠାରୁ ପାଣ୍ଡିଆନଙ୍କର ଆଉ ଦେଖା ମିଳୁନାହିଁ। ଯେଉଁ ବ୍ୟକ୍ତି ଗଣମାଧ୍ୟମଠୁ ନେଇ ସୋସିଆଲ ମିଡ଼ିଆ, ନବୀନ ନିବାସଠୁ ନେଇ ଶଙ୍ଖ ଭବନ ପର୍ଯ୍ୟନ୍ତ ଛାଇ ରହିଥିଲେ ସେ ଏବେ ଗାଏବ। ନବୀନଙ୍କ ଛାଇ ଭଳି ଥିବା ପାଣ୍ଡିଆନ ତାଙ୍କ ପାଖରେ ବି ନାହାନ୍ତି। ନବୀନ ରାଜ୍ୟପାଳଙ୍କୁ ଇସ୍ତଫା ଦେବା ସମୟରେ ସେ ନଥିଲେ କି ସନ୍ଧ୍ୟାରେ ନବୀନ ବିଜୟୀ ବିଧାୟକଙ୍କୁ ଭେଟିବା ସମୟରେ ମଧ୍ୟ ପାଣ୍ଡିଆନଙ୍କର ଦେଖା ନଥିଲା। ଏହାକୁ ନେଇ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ବୋଧେ ନିଜେ ଘୋଷଣା କରିଥିବା କଥା ଅନୁସାରେ ଏବେ ସନ୍ୟାସ ନେବା ପ୍ରସ୍ତୁତିରେ ଲାଗିଛନ୍ତି। କିଛି ନେତା ଓ ସମୀକ୍ଷକଙ୍କ ମତ ହେଲା, ଅଫିସରରୁ ନେତା ବନିଥିବା ପାଣ୍ଡିଆନଙ୍କ ପାଇଁ ଲୋକଙ୍କ ଆସ୍ଥା ହରାଇଲା ବିଜେଡ଼ି। ସେପଟେ ଯେଉଁ ସଂଳାପ ପାଇଁ ପ୍ରଚାର ସମୟରେ ପାଣ୍ଡିଆନ ହିରୋ ହୋଇଥିଲେ ଏବେ ସେହି ସଂଳାପ ପାଇଁ ସନ୍ୟାସ ନେବେ ବୋଲି ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।